ଆଜି ହେଉଛି ଲକ୍ଷ୍ମୀ ପୂଜା, ଚାଲନ୍ତୁ ଆମ ଗାଁରେ କେମିତି ଲକ୍ଷ୍ମୀ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖୁଛି। ନଙ୍ଗ କୃତେ ନବ ବାମ ପାଦା ଗୁଳି ମୂଳେ, ନଙ୍ଗ ଦୀର୍ଘାୟ ନବ ବାମ ପାଦା ଗୁଳି ଅଗ୍ରେ, ପଙ୍ଗ ତୀକ୍ଷ୍ଣ ନବ ଦକ୍ଷିଣ ପାର୍ଶ୍ୱେ, ପଙ୍ଗ ରୁଦ୍ରା ନବ ବାମ କ୍ଷମ ଅନ୍ତରାତ୍ମ ନବ ପାଦା ଦେ ମୂର୍ଦ୍ଧନ ପର୍ଯ୍ୟନ୍ତ, ଓଂ ଶିରସି ଭୃଗର ସହେ ନବ ମୁଖ୍ୟ ନିବୃତ୍ତି ଗାୟତ୍ରି ଚନ୍ଦନ ସେ ନବ ହୃଦୟ ଶ୍ରୀ ଦେବତାୟ ନବ କେଶରେଷୁ ଓଂ ବିଭୂତେ ନବ ଉନ୍ମୁତେ ନବ କାନ୍ତାୟ ନମ ସୃଷ୍ଟ୍ୟ ନମ କୃତ୍ୟ ନମ ସନ୍ନିତ୍ୟ ନମ ତୃଷ୍ଟ୍ୟ ନମ ଉତ୍କୃଷ୍ଟ ନମ ରୁଦ୍ରେ ନମ ଶ୍ରୀଙ୍ ଅଙ୍ଗୁଷ୍ଠଭ୍ୟା ନମ ଶ୍ରୀ ତର୍ଜନଭ୍ୟା ଶ୍ରୀ ମଧ୍ୟଭ୍ୟାଙ୍କ ବସେଟ ଶ୍ରୀ ଅନାମିକାଭ୍ୟା ହୁଁ ଶ୍ରୀ ଗରିଷ୍ଠଭ୍ୟାଙ୍କ ବସେଟ ଶ୍ରୀ କରତଳ କର ପୃଷ୍ଠ ଭାଇ ହୃଦୟ ପଟ ଜୋଡ଼ା କ୍ଷମାବଦ୍ଧ ନିତମିତା ବନ୍ଦେ ରବି ଓଂ ମହାଲକ୍ଷ୍ମୀ ଚବିଦେବହେ ବିଷ୍ଣୁ ପତ୍ନୀ ଚଧିମୟୀ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟା ମାତା ଶ୍ରୀ ମହାଲକ୍ଷ୍ମୀ ଦେବ ବିଷ୍ଣୁ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ମଇଁଷି ମାନଙ୍କର କୁକୁଡ଼ ମାନଙ୍କର କୁମାର ପୂର୍ଣ୍ଣିମା ଆଶା ହେଉଛି, ତାଙ୍କୁ ପଚାରି ବୁଝିବା ଯେ ଆଜି କ'ଣ ହେଉଛି। ଆଜି କୁମାର ପୂର୍ଣ୍ଣିମା ଆମର ଗାଈ ମଇଁଷି ପୂଜା ହୁଅନ୍ତି, ପାଳନ କରୁଛୁ ଆଉ। ଏଇଠି ତାଙ୍କର ମଇଁଷି ମାନଙ୍କ ପାଇଁ ନିଜ ଦିଆ ହେଉଛି, ନିଜ ତିଆରି କରାହଉଛି। ମଇଁଷି ପାଖକୁ ଯାଇ ଫଟୋଟା ଉଠେଇଲେ ବଢ଼ିଆ ହେବ, ମଇଁଷି ଆମର ସେଟ୍ କରି ଫଟୋ ଫାଳିଲେ ବଢ଼ିଆ ଲାଗିବ। ରାଉଲକେଲାରେ ପଚାରି ସାଙ୍ଗେ ସାଙ୍ଗେ ଯାଇ ଆଉ ମଇଁଷି ଆଜି ଖେଳନ୍ତି ଯେ ମୋତେ ଲାଗିଲା ଦେ ଦିଅନ୍ତୁ ଦେ ବାବା ସାଙ୍ଗେ ସାଙ୍ଗେ ଛାଡ଼ିବ ମୋବାଇଲରେ ଆମେ ଦେଖିବୁ ହେଲା, ଆଜି କ'ଣ ଛାଡ଼ି ହେବ ଆଉ ମିନିମମ୍ କାଲି ଲାଗିଯିବ ଫେରେ ଖାଇବ। ଆଉ ଥରେ ଫେରେ ଉଠେଇବା ଜାଣିଲେ ହଁ ଚାଲିଛି କେତେ କେତେ ରାଜ୍ୟର ଲୋକ ଦେଖିଲେ ଦେ ଧନ ଆଣେ ତ ଦୂର ସାରି ଯାଉଛି ଛାଡ଼ିଛି ଦେଖିଛ।